ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲାର ନାଁ ଆମେ ଯେତେବେଳେ ବି ଶୁଣିଥାଉ ଆମ ମନରେ ଗୋଟିଏ କଥା ସର୍ବପ୍ରଥମେ ଆସିଥାଏ, ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟତା ଆଉ ଏଠାକାର ବଣ୍ଡା ସମ୍ପ୍ରଦାୟଙ୍କ ଲୋକଙ୍କ କଥା ବି ଆସିଥାଏ। କିନ୍ତୁ ପୂର୍ବରୁ ଆମେ ବଣ୍ଡା ସମ୍ପ୍ରଦାୟଙ୍କ ଲୋକଙ୍କ କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଇ ସାରିଛୁ। ମାଲକାନଗିରି କେବଳ ବଣ୍ଡା ସମ୍ପ୍ରଦାୟର ଲୋକେ ନୁହେଁ, ଅଲଗା ଅନେକ ସମ୍ପ୍ରଦାୟର ଲୋକେ ଏଠି ବସବାସ କରନ୍ତି। ନିଜର ଜୀବନ ଜୀବିକା ତାଙ୍କର ଏହି ମାଲକାନଗିରି ଅଞ୍ଚଳରେ ହୋଇଥାଏ। ଆମେ ଆଜି ସେମିତି କିଛି ଅଲଗା ସମ୍ପ୍ରଦାୟଙ୍କ ଲୋକଙ୍କ ପାଖକୁ ଯିବା ଯେଉଁମାନେ ଏହି ପାହାଡ଼ ଘେର ଭିତରେ ରହୁଛନ୍ତି, ଆଉ ଇଏ ହେଉଛି ବିଶେଇଗୁଡ଼ା ଗାଁ। ଏହି ବିଶେଇଗୁଡ଼ା ଗାଁଟି ଯେଉଁ ରହିଛି, ଇଏ ହେଉଛି ଖଇରପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାହାଲ ପଞ୍ଚାୟତରେ। ତେବେ ଚାଲନ୍ତୁ ମୋ ସହିତ ବିଶେଇଗୁଡ଼ା ଗାଁର ପୁରା ଭିତରକୁ ଯିବା, ଲୋକଙ୍କ ସହିତ କଥା ହେବା ଆଉ ସେଠାକାର ଲୋକେ କେମିତି ବଞ୍ଚନ୍ତି ଆଉ ତାଙ୍କର ଜୀବନଶୈଳୀ କ'ଣ, ସବୁ ଜିନିଷକୁ ଆମେ ଆଜି ଏହି ଅଧ୍ୟାୟରେ ପରଖିବା। ମୋ ଭାଷା ବୁଝିପାରୁଛ? ବୁଝିପାରିବ ନାଇଁ ଭାଇ। ଏ ଯୋଉ ମହିଳା ସମସ୍ତେ ଅଛନ୍ତି, ଏ ସମସ୍ତେ ବଣ୍ଡା ସମ୍ପ୍ରଦାୟର ଭାଇ, ଗାଁରେ କଣ କଣ ଅସୁବିଧା ଅଛି? ଗାଁରେ କଣ କଣ ସୁବିଧା ଅସୁବିଧା କଣ କଣ ଅଛି ପଚାରିଲ? ଗାଁରେ ସମ୍ବଲପୁର ଏ ପାଖ ଗାଁ ଏଠୁ ଯାଉ। ଆଉ ଗାଁରେ ସବୁ ଭଲ? ଭଲ ଭଲ। ରାସ୍ତା ପାଣି? ରାସ୍ତା ଭଲ ନାହିଁ, ପାଣି ବି ଭଲ ନାହିଁ ମ୍ୟାଡ଼ାମ। ରାସ୍ତା ବି ଭଲ ନାହିଁ, ପାଣି ବି ଭଲ ନାହିଁ। ହସ୍ପିଟାଲ ଯାଇଛ? ନାହିଁ। ହଁ, ଜ୍ୱର ବେମାର ହେଲେ? ଜ୍ୱର ହେଲେ ସବୁ ଭଲ ନାହିଁ। ହଁ, ଜ୍ୱର ହେଲେ କୁଆଡ଼େ ଯାଉଛ? ଚାଲି ଚାଲି ଯାଉଛ? ଅଙ୍ଗନବାଡ଼ି ଅଛି? ଅଙ୍ଗନବାଡ଼ି ନାହିଁ ମ୍ୟାଡ଼ାମ। ନାହିଁ ନାହିଁ ଅଙ୍ଗନବାଡ଼ି ନାହିଁ। ନାହିଁ ସ୍କୁଲ? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।